ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରା। ଏକ ସୁନ୍ଦର ଜଙ୍ଗଲରେ ବାଘା ଓ ଭାଲୁ ନାମକ ଦୁଇ ବନ୍ଧୁ ରହୁଥିଲେ। ଦୁଇଜଣ ଦିନ ସାରା ଜଙ୍ଗଲରେ ଘୁରୁଥିଲେ, କେବେ ଫଳ ଖାଉଥିଲେ, କେବେ ଝରଣା ପାଖରେ ନହାଉଥିଲେ, ଆଉ କେବେ ଚଢ଼େଇମାନଙ୍କ ସହିତ ଗୀତ ଗାଉଥିଲେ। ଏକ ଦିନ ଦୁଇଜଣ ଏମିତି ହେଲେ ଯେ ଜଙ୍ଗଲର ଅନ୍ତର ଭାଗକୁ ଯିବା ପ୍ଲାନ୍ କଲେ। ଏଠି ବହୁତ ଦୁର୍ଲଭ ଫଳ ଓ ଜନ୍ତୁ ଥିଲେ। ବାଘା ସବୁବେଳେ ଗମ୍ଭୀର, ଦୃଢ଼ ଓ ଧୈର୍ଯ୍ୟଶୀଳ, କିନ୍ତୁ ଭାଲୁ ଥିଲା ଦୁଷ୍ଟୁମିଆ ଓ ଖାଇବା ପ୍ରେମୀ। ଯାତା ଯାତା ଭାଲୁ ଗଛ ଉପରେ ଚଢ଼ି ଫଳ ତୋଡ଼ୁଥିଲା। ହଠାତ୍ ଏକ ମୁଣ୍ଡ ଗଛରେ ଲୁଚିଥିବା ସିଂହ ବାହାରି ଆସିଲା। ଭାଲୁ ଡରିଗଲା ଓ ବାଘାଙ୍କ ପଛରେ ଲୁଚିଗଲା। ବାଘାମାନେ ଭୟ ନ ହୋଇ ସିଂହଙ୍କୁ କହିଲେ, ଆମେ ଏଠି ଆମ ପାଇଁ ଖାଇବା ଖୋଜୁଛୁ, ଯୁଦ୍ଧ କରିବାକୁ ନୁହେଁ। ଆପଣ ଚାହୁଁଥିଲେ ଆମେ ଆପଣଙ୍କ ସହ ଫଳ ବାଣ୍ଟି ଖାଇପାରିବା। ସିଂହ ତାଙ୍କ ଧୈର୍ଯ୍ୟ ଓ ଶାନ୍ତି ପ୍ରତି ଆଶ୍ଚର୍ଯ୍ୟ ହେଲେ ଓ ହସି କହିଲେ, ବାଘା, ତୁମେ ସତକୁ ଗମ୍ଭୀର ଓ ଭଲ ମଣିଷ। ଏହି ଜଙ୍ଗଲରେ ତୁମ ପରି ଜଣେ ନେତା ଦରକାର। ସିଂହ ପଛକୁ ଘୂରିଗଲା। ବାଘା ଓ ଭାଲୁ ଖୁସି ହେଲେ। ଭାଲୁ କହିଲା, ବାଘା, ମୁଁ ଡର ଲାଗିଲି, କିନ୍ତୁ ତୁମର ଶାନ୍ତି ଓ ବୁଦ୍ଧି ଆମକୁ ରକ୍ଷା କଲା। ସେଦିନ ଠାରୁ ଭାଲୁ ଓ ବାଘା ଗଭୀର ବନ୍ଧୁ ହେଲେ। ସେମାନେ ଜଙ୍ଗଲର ଅନ୍ୟାନ୍ୟ ପଶୁମାନଙ୍କୁ ମଧ୍ୟ ଶାନ୍ତି ଓ ସହଯୋଗ ଶିଖେଇଲ। ଅବଶ୍ୟ ଏହି ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ପରବର୍ତ୍ତୀ ଭାଗ। ଅନ୍ତର ଜଙ୍ଗଲର ରହସ୍ୟ। ସିଂହ ତାଙ୍କ ସ୍ଥାନକୁ ଫେରିଯିବା ପରେ ବାଘା ଓ ଭାଲୁ ଅଧିକ ଆତ୍ମବିଶ୍ୱାସରେ ଅନ୍ତର ଜଙ୍ଗଲକୁ ପ୍ରବେଶ କଲେ। ଏଠାରେ ସେମାନେ ଦେଖିଲେ ଏକ ଅନୂଠା ସୁବର୍ଣ୍ଣ ଗଛ, ଯାହା ରାତିରେ ଆଲୋକିତ ହୁଏ ଓ ଯାହାକୁ ଛୁଇଁଲେ ମନେ ଅଜୀବ ଶକ୍ତି ଆସେ। ଭାଲୁ କହିଲା, ବାଘା, ଆମେ ଏହି ଗଛ ଠାରୁ କିଛି ଫଳ ନେଇପାରିବା ନା? ବାଘା ଗମ୍ଭୀର ସ୍ୱରରେ କହିଲେ, ନା ଭାଲୁ, ଏହା ଏକ ପବିତ୍ର ଗଛ। ଏହି ଗଛ ରହସ୍ୟମୟ ଓ ଆଶ୍ଚର୍ଯ୍ୟ ଶକ୍ତି ଥିବା ଜାଗାର ଅଂଶ। ଆମେ ଦେଖିବାକୁ ମାତ୍ର ଆସିଛୁ, ଧ୍ୱଂସ କରିବାକୁ ନୁହେଁ। ହଠାତ୍ ଗଛରେ ଜ୍ୟୋତି ଭାସିତ ହେଲା ଏବଂ ଏକ ଆବାଜ ଆସିଲା, ତୁମେ ମୋ ସମ୍ମାନ କଲା, ଏଥିପାଇଁ ତୁମକୁ ଏକ ଉପହାର ମିଳିବ। ତା ସହିତ ସେମାନେ ଦେଖିଲେ ଏକ ନିଆଳି ପଥ ଖୋଲିଗଲା ଯାହା ଜଙ୍ଗଲର ମଧ୍ୟଭାଗ ଦେଖାଉଥିଲା, ଯେଉଁଠି ଦୁର୍ଲଭ ପ୍ରଜାତି ଜନ୍ତୁ ଓ ପକ୍ଷୀ ରହୁଥିଲେ। ଭାଲୁ ଆଶ୍ଚର୍ଯ୍ୟରେ କହିଲା, ବାଘା, ଏମିତି ଅନ୍ତର ଜଗତ ମୁଁ କେବେ ଦେଖିନି। ବାଘା ହସି କହିଲେ, ଜଙ୍ଗଲର ସତକୁ ଯଦି ମନରେ ସମ୍ମାନ ଓ ଭଲପାଇବା ଥାଏ, ତେବେ ଏହି ପ୍ରକୃତି ତୁମକୁ ତାଙ୍କ ମାଗିଲା ସମ୍ପଦ ଦେଖେଇଦେବ। ପ୍ରଜାତି ରକ୍ଷା ମିଶନ। ସୁବର୍ଣ୍ଣ ଗଛ ଦେଖିବା ପରେ ବାଘା ଓ ଭାଲୁ ଫେରିଯିବା ଉଦ୍ୟମରେ ଥିଲେ, ତେବେ ତାଙ୍କ ପଥରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା। ସେମାନେ ଦେଖିଲେ ଦୁଇଟି ଛୋଟ କୁମ୍ଭୀର ଓ ଗଧା ପଶିଯାଇଛନ୍ତି ଏକ ଝରିପତ୍ର ଜାଲରେ। ଏହି ଜାଲ ବନ ଶିକାରୀମାନେ ଲାଗିଥିଲେ। ଭାଲୁ ଦୂରୁ ଦେଖି ଡରିଗଲା। ବାଘା, ଏହା ନିଶ୍ଚିତ ଶିକାରୀଙ୍କ ଜାଲ ଲାଗିଛି। ଆମେ କିପରି ଏମାନଙ୍କୁ ବଞ୍ଚାଇବା? ବାଘା କହିଲେ, ଭାଲୁ, ଆମେ ଯେମିତି ଜଙ୍ଗଲର ଶାନ୍ତି ପାଇଁ ଚାଲିଛୁ, ସେପରି ଏହି ନିର୍ଦ୍ଦୋଷ ପଶୁମାନେ ଅଙ୍କୁ ବଞ୍ଚାଇବା ଆମ ଦାୟିତ୍ୱ। ତେଣୁ ସେମାନେ ଦୁଇଜଣ ମିଶିକି ଜାଲ କାଟିଦେଲେ ଓ କୁମ୍ଭୀର ଓ ଗଧାକୁ ମୁକ୍ତ କରିଦେଲେ। ସେମାନେ କହିଲେ, ଧନ୍ୟବାଦ ବାଘା ଭାଇ, ଭାଲୁ ଭାଇ। ଆମ ପରି ଅନେକ ପଶୁ ପ୍ରତିଦିନ ଏମିତି ଶିକାରୀରେ ଫସୁଛନ୍ତି। ଆପଣମାନେ ଯଦି ଚାହୁଁଥିଲେ ଏହି ବନକୁ ରକ୍ଷା କରିପାରିବେ। ବାଘା ଓ ଭାଲୁ ଏକ ନିଷ୍ପତ୍ତି ନେଲେ। ଏଠାରୁ ଆରମ୍ଭ ହେବ ଜଙ୍ଗଲ ସୁରକ୍ଷା ମିଶନ। ସେମାନେ ସମସ୍ତ ପଶୁଙ୍କ ସହିତ ମିଶି ଏକ ଗୋଷ୍ଠୀ ବନେଇଲେ ଯେଉଁଠି ପ୍ରତି ପ୍ରକାର ଶିକାରୀର ବିରୁଦ୍ଧରେ ଯୋଜନା ତିଆରି କରାଯିବ। ଏହା ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ଚତୁର୍ଥ ପର୍ବ। ଶିକାରୀ ଧରିବା ଯୋଜନା। ବାଘା ଓ ଭାଲୁଙ୍କ ଜଙ୍ଗଲ ସୁରକ୍ଷା ମିଶନ ଆରମ୍ଭ ହୋଇଗଲା। ସେମାନେ ପ୍ରତିଦିନ ଜଙ୍ଗଲର ଅଞ୍ଚଳ ଅଞ୍ଚଳ ଘୁରୁଥିଲେ, ଅନ୍ୟାନ୍ୟ ପଶୁଙ୍କ ସହ ମିଶି ଶିକାରୀମାନଙ୍କ ଚିହ୍ନଟ ଓ ଜାଲ ଭଙ୍ଗ କରୁଥିଲେ। ଏକ ଦିନ ମଧ୍ୟରାତିରେ ବାଘା ଓ ଭାଲୁ ଜଣେ ଶିକାରୀକୁ ଦେଖିଲେ। ସେ ବନମାଛ ଓ କୁମ୍ଭୀର ଧରିବା ପାଇଁ ଆସିଥିଲା। ସେମାନେ ଦେଖିଲେ ଶିକାରୀ ଏକ ଝିଆ ଅଣ୍ଡା ଦେଇ ଚୁନିଆ ପକ୍ଷୀ ଧରିବା ଯୋଜନା କରୁଛି। ଭାଲୁ କହିଲା, ବାଘା, ଏଠି ଆମକୁ ତୀକ୍ଷ୍ଣ ଯୋଜନାର ଆବଶ୍ୟକତା ଅଛି। ଏହି ଶିକାରୀ ଆମ ପ୍ରାଣୀ ଜନମାନ୍ୟକୁ ଆଘାତ କରୁଛି। ବାଘା ଯୋଜନା କଲେ, ଚଢ଼େଇମାନେ ଶିକାରୀ ଉପରେ ଡାକ ଦେବେ। ବନ୍ଦର ଶିଖରରୁ ତାଙ୍କର ଉପକରଣ ଚିହ୍ନିବେ। ବାଘା ଓ ଭାଲୁ ତାଙ୍କୁ ଘେରି ଧରିବେ। ଏହି ଯୋଜନା ସଫଳ ହେଲା। ଶିକାରୀ ଆତଙ୍କରେ ପଳାଇବା ଚେଷ୍ଟା କଲେ, କିନ୍ତୁ ଜୀବଜନ୍ତୁମାନେ ତାକୁ ଘେରି ଧରିଲେ ଓ ବନ ରେଞ୍ଜରକୁ ଡାକି ତାଙ୍କ ହସ୍ତାନ୍ତର କଲେ। ଏହା ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ପଞ୍ଚମ ପର୍ବ। ନୂଆ ବନ ନିୟମ। ଶିକାରୀ ଧରା ପଡ଼ିବା ପରେ ଜଙ୍ଗଲର ଅନେକ ପ୍ରାଣୀ ଖୁସି ହେଲେ। ବାଘା ଓ ଭାଲୁଙ୍କ ନେତୃତ୍ୱ ନେଇ ବନ ସଭା ବସିଗଲା। ସଭାର ଅଧ୍ୟକ୍ଷ ହେଲେ ବୃଦ୍ଧ ହାତୀ ମହାଶୟ, ଯିଏ ବହୁତ ବର୍ଷ ଧରି ଜଙ୍ଗଲର ଶାନ୍ତି ଓ ନୀତି ଦେଖୁଥିଲେ। ସେ ଘୋଷଣା କଲେ, ଏବେ ଆମକୁ ନୂଆ ନୀତି ତିଆରି କରିବାକୁ ପଡ଼ିବ। ପ୍ରତ୍ୟେକ ପଶୁ ପକ୍ଷୀ ଏହି ଜଙ୍ଗଲର ରକ୍ଷାକାରୀ। ନୂଆ ନୀତିର ଦଳ ତିଆରି ହେଲା। ବାଘା, ନିରୀକ୍ଷଣ ମୁଖ୍ୟ। ଭାଲୁ, ସହଯୋଗ ବିଭାଗ ମୁଖ୍ୟ। ବନ୍ଦର, ସୂଚନା ଓ ନିର୍ବାହ ବିଭାଗ। ଚଢ଼େଇ, ଆଶଙ୍କା ଅଲର୍ଟ ଦେବା ଦଳ। ଏହି ଦଳ ଆଜିଠାରୁ ପ୍ରତିଦିନ ଜଙ୍ଗଲର ଭିନ୍ନ ଅଞ୍ଚଳରେ ଘୁରି ତଥ୍ୟ ଆଣିବେ ଓ ଶାନ୍ତି ବ୍ୟବସ୍ଥା ରଖିବେ। ଜନ୍ତୁମାନେ ଏହି ବ୍ୟବସ୍ଥାକୁ ଜଙ୍ଗଲ ସଂରକ୍ଷଣ ଦିନ ଭାବେ ଘୋଷଣା କଲେ। ଶିକ୍ଷା। ଯେଉଁଠି ଏକତା ଓ ନୀତି ଅଛି, ସେଠି ଅପରାଧ ବଢ଼ିପାରେ ନାହିଁ। ଯଦି ସମସ୍ତେ ମିଶି ଚାଲନ୍ତି, ତେବେ ଏକ ସୁନ୍ଦର ଲୋକ ତିଆରି ହୁଏ। ପରବର୍ତ୍ତୀ ପର୍ବରେ ବାଘା ଓ ଭାଲୁ ଯିବେ ନୂଆ ଜଙ୍ଗଲର ସନ୍ଧାନରେ। ସେଠି କ'ଣ ଆପଦା ଅପେକ୍ଷା କରୁଛି ଏବଂ ଏହି ନୂଆ ଯାତ୍ରା କିପରି ସହସା ହେବ? ନୂଆ ଜଙ୍ଗଲର ରହସ୍ୟ। ଏକ ଦିନ ଚଢ଼େଇ ଚିଲ୍ଲାଇ ଚିଲ୍ଲାଇ ଖବର ଦେଲା, ଦକ୍ଷିଣ ପଟେ ଗଭୀର ଜଙ୍ଗଲ ଭିତରେ କୌଣସି ଅଜଣା ଅଞ୍ଚଳ ମିଳିଛି। ବାଘା, ଭାଲୁ, ବନ୍ଦର ଓ ଚଢ଼େଇ ମିଶି ଏକ ଗବେଷଣା ଦଳ ତିଆରି କଲେ।
ସେମାନେ ଜଳ ଖାଦ୍ୟ ଓ ଦାଣ୍ଡା ନେଇ ଯାତ୍ରା ଆରମ୍ଭ କଲେ। ପଥରେ ବହୁତ ଅନଜଣା ଶବ୍ଦ, ଅନ୍ଧକାର ଗୁହା ଓ ଅଦ୍ଭୁତ ଗଛ ଥିଲା। ବନ୍ଦର କେତେବେଳେ ଆତଙ୍କି ଚିଲ୍ଲାଇ ଦେଉଥିଲା, ଏଠି ତ କିଛି ଭିନ୍ନ। ଗଛଗୁଡ଼ିକ ନାଚୁଛି। ଭାଲୁ ଗମ୍ଭୀର ଶବ୍ଦରେ କହିଲେ, ଏହି ଅଞ୍ଚଳରେ କିଛି ମାୟା ଅଛି। ଆମେ ସାବଧାନ ରହିବାକୁ ପଡ଼ିବ। ଅନ୍ତେ ଗଭୀର ଅଞ୍ଚଳ ଭିତରେ ସେମାନେ ଖୋଜିଲେ। ଜଳପ୍ରପାତ ତଳେ ଏକ ପ୍ରାଚୀନ ଶିଳା ଓ ଚିତ୍ରାଙ୍କିତ କଥା, ଯାହା ଜଙ୍ଗଲର ପୁରୁଣା ଇତିହାସ ବ୍ୟକ୍ତ କରୁଥିଲା। ଏହି କଥା ଅନୁସାରେ ଜଙ୍ଗଲର ମୂଳ ରକ୍ଷାକାରୀ ହେଉଛି ଏକ ଦୁର୍ଲଭ ପକ୍ଷୀ, ଗରୁଡ଼ ରାଜା। ଏହା ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ସପ୍ତମ ପର୍ବ। ଗରୁଡ଼ ରାଜାଙ୍କ ସନ୍ଧାନରେ। ଫଳାଫଳ ଶିଳା ରହସ୍ୟ ପଛରେ ଥିଲେ ଗରୁଡ଼ ରାଜା, ଏକ ଦୁର୍ଲଭ ପକ୍ଷୀ, ଯିଏ ପ୍ରାଚୀନ କାଳରୁ ଜଙ୍ଗଲର ରକ୍ଷା କରୁଥିଲେ। ବାଘା ଓ ଭାଲୁ ନିଶ୍ଚୟ କଲେ ତାଙ୍କୁ ଖୋଜିବେ। ସେମାନେ ଶିଳାର ଚିତ୍ର ବିଶ୍ଳେଷଣ କଲେ। ତାହାର ଉପରେ ଥିଲା ଗରୁଡ଼ ଚିତ୍ର ଓ ତଳେ ଥିଲା ଏକ ଝରଣା ମନ୍ଦିରର ଚିହ୍ନ। ବନ୍ଦର ଉତ୍ସାହରେ କହିଲା, ମୁଁ ଏହି ଅଞ୍ଚଳ ଦେଖିଛି। ଏଠିକୁ ଯିବାକୁ ହେଲେ ପଥ ଅତି କଠିନ। ପଥରେ ଥିଲା ଗଭୀର ନଦୀ, କାଟା ଝାଡ଼ ଓ ଅସାଧାରଣ ଶବ୍ଦ। ଅନ୍ତେ ସେମାନେ ଚିହ୍ନ ଅନୁସରି ଏକ ପାହାଡ଼ ମଧ୍ୟରେ ଲୁଚିଥିବା ମନ୍ଦିର ପାଇଲେ। ମନ୍ଦିର ମଧ୍ୟରେ ଥିଲା ଏକ ବଡ଼ ପକ୍ଷୀ ମୂର୍ତ୍ତି ଓ ତାଳା ହୋଇଥିବା ଦ୍ୱାର। ଭାଲୁ କହିଲେ, ଏଠି ଗରୁଡ଼ ରାଜାଙ୍କ ପୁରୁଣା ଆଶ୍ରମ। ଏଠି କିଛି ଅଲୌକିକ ଶକ୍ତି ଥାଏ। ତାହା ସତ କି ନୁହେଁ ଜାଣିବାକୁ ସମୟ ଆସିଗଲା। ଏହା ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ନବମ ପର୍ବ। ବନ ମହାସଭା ଓ ଶେଷ ଯୋଜନା। ଗରୁଡ଼ ରାଜାଙ୍କ ଦିଆ ସନ୍ଦେଶ ବାହାରିଲା ଜଙ୍ଗଲର ସମସ୍ତ ମୁଖ୍ୟ ପ୍ରାଣୀମାନଙ୍କ ପାଖକୁ। ବାଘ, ଭାଲୁ, ବନ୍ଦର, ହାତୀ, ମୟୂର ଓ ହିଂସ୍ର ସିଂହ ମଧ୍ୟ ଆସିଲେ ଏକ ମହାସଭାକୁ। ବାଘା ଓ ଭାଲୁ ଗରୁଡ଼ ରାଜାଙ୍କ କଥା ସବୁଙ୍କୁ କହିଦେଲେ। ଯଦି ଆମେ ଏକତାରେ ନ ରହିବା, ତେବେ ଜଙ୍ଗଲକୁ ବଞ୍ଚାଇପାରିବୁ ନାହିଁ। ସିଂହ କହିଲେ, ମୁଁ ଏହି ଯୋଜନା ସହମତ, କିନ୍ତୁ ପ୍ରତ୍ୟେକ ପ୍ରାଣୀଙ୍କୁ ଦାୟିତ୍ୱ ଦିଆଯିବା ଉଚିତ। ମହାସଭାରେ ନିଷ୍ପତ୍ତି ହେଲା, ଏକ ନୂଆ ଜଙ୍ଗଲ ପରିଷଦ ଗଠିତ ହେବ ଯାହା ମଧ୍ୟରେ ପ୍ରତ୍ୟେକ ପ୍ରଜାତିର ଏକ ପ୍ରତିନିଧି ଥିବେ। ପ୍ରଥମ କାମ, ଜଙ୍ଗଲରେ ଅସନ୍ତୁଷ୍ଟ ହୋଇଥିବା ମୃଗ ଓ ଅନ୍ୟ ଶିକାରୀ ପ୍ରାଣୀଙ୍କ ସହ ଆଲୋଚନା। ବନ୍ଦର ଦାୟିତ୍ୱ ନେଲା, ସମସ୍ତ ଝିଅ ପ୍ରାଣୀ ଓ ଛୋଟ ଛୁଆମାନେ ଆପଣ ମଧ୍ୟ ମିଶିଯିବେ ବୋଲି ବିଶ୍ୱାସ ଦେବା। ଏହା ହେଉଛି ବାଘା ଓ ଭାଲୁଙ୍କ ଜଙ୍ଗଲ ଯାତ୍ରାର ଦଶମ ଓ ଅନ୍ତିମ ପର୍ବ। ମଣିଷର ହସ୍ତକ୍ଷେପ ଓ ଜଙ୍ଗଲର ରକ୍ଷା। ମହାସଭା ଶେଷ ହେବା ପରେ ହଠାତ୍ ଜଙ୍ଗଲର ଏକ ପ୍ରାନ୍ତଠାରୁ ଦୂରଦୂର ଧ୍ୱନି ଆସିଲା, ବୁଲଡୋଜର ଓ କଠା ମାସିନର ଶବ୍ଦ। ବାଘା ଦୃଢ଼ ସ୍ୱରରେ କହିଲା, ମଣିଷମାନେ ଆସୁଛନ୍ତି, ଏହି ଜଙ୍ଗଲରେ ଅବାଧ ଗଛ କଟିବା ପାଇଁ। ଗରୁଡ଼ ରାଜା ଚେତାବନୀ ଦେଲେ, ଏହି ଅନ୍ତିମ ପରୀକ୍ଷା ଅଟଳ। ଯଦି ତୁମେ ଏକତାରେ ରୁହ, ତେବେ ଅନ୍ୟଥା ପ୍ରତିରୋଧ କରିପାରିବ। ପ୍ରତ୍ୟେକ ପ୍ରାଣୀ ତାଙ୍କ ଭାଗ ନେଲା। ହାତୀ ଗଛ ଆଗରେ ବଢ଼ିଗଲେ। ସିଂହ ଓ ଅନ୍ୟ ମୃଗ ଚିତ୍କାର କରି ମଣିଷମାନଙ୍କୁ ଭୟଭୀତ କଲେ। ମୟୂର ଓ ଚଢ଼େଇ ଆକାଶରେ ଘୁରି ଉପରୁ ପତ୍ର ବୁଝାଇ ଲେଖା ଫିଙ୍ଗିଲେ, ଏହା ଆମ ଘର, ଦୟାକରି ରକ୍ଷା କରନ୍ତୁ। ମଣିଷମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ସେମାନେ ତାଙ୍କ କାମ ବନ୍ଦ କରି ଏକ ନିଷ୍ପତ୍ତି ନେଲେ। ଜଙ୍ଗଲକୁ ପ୍ରାକୃତିକ ପାର୍କ ଭାବେ ଘୋଷଣା କରିବେ ଯାହା ସମସ୍ତ ପ୍ରାଣୀ ଓ ଲୋକମାନେ ମିଶି ସୁରକ୍ଷା କରିବେ। ଶେଷ ଶିକ୍ଷା। ପ୍ରକୃତି ଓ ପ୍ରାଣୀ ଯଦି